ସ୍ମାର୍ଟ ସିଟିର ରାସ୍ତା ବିପନ୍ନ, ବିପର୍ଯ୍ୟସ୍ତ ସ୍ୱରେଜ ବ୍ୟବସ୍ଥା, ରାଜଧାନୀବାସୀ ହନ୍ତସନ୍ତ। ରାଜଧାନୀର ରାସ୍ତାରେ ଚାଲିବାକୁ ଡର ଲାଗୁଛି। ଉପାନ୍ତ ଗାଁ ଗହଳି ରାସ୍ତାଠୁ ଆହୁରି ଦୟନୀୟ ହୋଇପଡ଼ିଛି ସ୍ମାର୍ଟ ସିଟିର ରାସ୍ତା। ଆପଣ ଦେଖୁଥିବା ଏ ରାସ୍ତାଟି ୟୁନିଟ୍ 3 ଖାରବେଳ ନଗରର। ପ୍ରାୟ 2 ମାସ ଧରି ସ୍ୱରେଜ ପାଇପ୍ଲାଇନ୍ ଫାଟି ଏଭଳି ପାଣି ବୋହୁଛି, ଫଳରେ ସୃଷ୍ଟି ହୋଇଛି ଅସ୍ୱାସ୍ଥ୍ୟକର ପରିବେଶ। ବର୍ତ୍ତମାନ ସହରରେ ଝାଡ଼ାବାନ୍ତି ପ୍ରଭାବ ଥିବାବେଳେ ଏଭଳି ପାଇପ୍ ଫାଟି ବାହାରର ଅପରିଷ୍କାର ପାଣି ମିଶିବା ଯୋଗୁଁ ଲୋକଙ୍କ ଭିତରେ ଭୟର ବାତାବରଣ ସୃଷ୍ଟି ହେଉଛି। ଏଇଟା ସମସ୍ୟା ଯେତେବେଳେ ପେଭର୍ ବ୍ଲକ୍ କାମ ହେଲା, ସେତେବେଳେ ପେଭର୍ ବ୍ଲକ୍ କାମ ହେଲା ବେଳେ ଯେତେବେଳେ ପାଇପ୍ଲାଇନ୍ ଗୁଡ଼ା ଯେଉଁ ଥିଲା ଯେଉଁଗୁଡ଼ାକ ସେଗୁଡ଼ାକ ତାଡ଼ିକିରି ଜେସିବିରେ ଫଟେଇଲେ, ଠିକ୍ ଅଛି, ଫଟେଇଲା ପରେ ତାକୁ ଆଉ ମରାମତି ନକରି ତା ଉପରେ କଂକ୍ରିଟ୍ ଦେଇକିରି ତା ଉପରେ ପେଭର୍ ବ୍ଲକ୍ ଦେଇଦେଲେ, ବର୍ତ୍ତମାନ କ'ଣ ହେଉଛି ନା ଯେଉଁ ମଇଳା ପାଣି ଗୁଡ଼ାକ ସେ ଫାଟ ଦେଇକିରି ଏ ଘର ଆଗ ଯାକ ସବୁ ଭାସୁଛି, ଯାହାକି ଆମେ ଏଠି ରହିବା ସମ୍ଭବ ନୁହଁ କି ଘରୁ ପଦାକୁ ବାହାରି ହେଉନି କି ନା ଭିତରକୁ ଡେଇଁକିରି ଯିବାକୁ ପଡ଼ୁଛି ମଇଳା ପାଣି। ଆଉ ଆମେ ବହୁତ କର୍ପୋରେଟର୍ ବି ଆସି ଦେଖିକି ଗଲେ, ଯେଇ ବି ଦେଖିଛନ୍ତି, କିନ୍ତୁ ତା'ର ଆଜି ପର୍ଯ୍ୟନ୍ତ ସଲ୍ୟୁସନ୍ କିଛି ହେଉନି। ଏ ପ୍ରାୟ ବିଗତ 6 ମାସ ହୋଇଗଲାଣି, ଏପର୍ଯ୍ୟନ୍ତ ସରିନି। ୱାଟକୋ, ବିଏମ୍ସି ଓ ସ୍ଥାନୀୟ ଅଞ୍ଚଳର କର୍ପୋରେଟରଙ୍କୁ ଏନେଇ ବାରମ୍ବାର ଅଭିଯୋଗ ପରେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ବାସିନ୍ଦା। ବାରମ୍ବାର ସ୍ୱରେଜ କାମ ପାଇଁ ରାସ୍ତାକୁ ଖୋଳାଯାଉଛି, ପାଇପ୍ଲାଇନ୍ ମରାମତି କରିବା ପରେ କେତେକ ସ୍ଥାନରେ ମାଟି ପୂରଣ କରାଯାଉଥିବା ବେଳେ ଅନେକ ସ୍ଥାନ ଖୋଲା ଭାବେ ଛାଡ଼ି ଦିଆଯାଉଛି, ଫଳରେ ପାଇପ୍ ଫାଟି ଏଭଳି ପରିସ୍ଥିତି ସୃଷ୍ଟି ହେଉଛି। ଏଇଟା ପ୍ରଥମ ମାନେ ରୋଡ଼ କାମ କଲେ 2 ମାସ ତଳେ ସେ ପାଇପ୍ଟା ସ୍ୱରେଜ ଲାଇନ୍ରେ ଫଟେଇ ଦେଇଛନ୍ତି, ଫଟେଇ ଦେଲା ପରେ ପାଣି ଏଇପଟେ ବାରମ୍ବାର ଲିକ୍ କରିଯାଉଛି। ଆମେ ସାର୍, ଆମର ଯେଉଁ ପ୍ରଡ଼ ତିନିଶହର ସାର୍, ସିଏ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ଙ୍କୁ କର୍ପୋରେସନ୍ ଜଣେଇଥିଲେ, ଜଣେଇଲା ତା'ର ରିପ୍ଲାଏ ବି କିଛି ନାହିଁ। ମୁଁ ନିଜେ ଯାଇକିରି କର୍ପୋରେଟର୍ ଯେଉଁ ଇଏକୁ କର୍ପୋରେଟର୍ ଡାକି ଆଣିଲି, ସିଏ ଦେଖିଲେ, ସିଏ ତାଙ୍କୁ ଯାଇ କିଛି କହିଲେ, କିନ୍ତୁ ତା'ର ବି ରିପ୍ଲାଏ କିଛି ନାହିଁ। ଆମେ ଏମିତି ହଇରାଣରେ ଯାଉଛୁ ସବୁଦିନ ଆଉ କାଦୁପଙ୍ଗରେ ଆଉ। ଆମେ ଜାଣୁଛୁ ଆମର ଏଇଟା କେମିତି ଠିକ୍ ହେବା ଦରକାର, ଆମେ କେମିତି ସୁରକ୍ଷିତ ଅବସ୍ଥାରେ ଆମର ତା ତଳେ ପାଣି ଲାଇନ୍ ଯାଇଛି, ଖାଇବା ପାଣି ଲାଇନ୍, ରୋଗ ବ୍ୟାଧିରୁ ବଞ୍ଚିବା ପାଇଁ ଆମେ ଏଇଟା ଟିକିଏ ଠିକ୍ କରିବା ପାଇଁ ଚାହୁଁଛୁ। ତେବେ ଏନେଇ ବିଏମ୍ସି କର୍ତ୍ତୃପକ୍ଷ ଓ ୱାଟକୋ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ବି ପ୍ରତିକ୍ରିୟା ମିଳିନଥିବା ବେଳେ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଦୀପକ ବେହେରାଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।